ରାଜ୍ୟରେ ପୁଣି ଫେରିବ ଶୀତ। ବିଭିନ୍ନ ସ୍ଥାନରେ ପାରଦ ଖସିବା ସହ ଅଧିକ ଶୀତ ଅନୁଭୂତ ହେଉଛି। ସକାଳୁ ସକାଳୁ ଶୀତ ପ୍ରବଳ ଓ ଘନ କୁହୁଡ଼ି ଯୋଗୁଁ ଜୀବନଯାତ୍ରା ପ୍ରଭାବିତ ହେଉଛି। ଆଜି ରାଜ୍ୟର 15ରୁ ଅଧିକ ସ୍ଥାନରେ ପାରଦ 15 ଡିଗ୍ରୀ ତଳେ ରହିପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେହିପରି ଆଭ୍ୟନ୍ତରୀଣ ଓଡ଼ିଶା ସମେତ ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ କେନ୍ଦୁଝର ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। କୁହୁଡ଼ି ହେଲେ ଦୃଶ୍ୟମାନ ଦକ୍ଷତା ବାଧାପ୍ରାପ୍ତ ହେଉଥିବାର ଯାନବାହନ ଚଳାଚଳ ବେଳେ ସତର୍କତା ଅବଲମ୍ବନ କରିବାକୁ କୁହାଯାଉଛି। ଗତ କିଛି ଦିନ ପୂର୍ବରୁ ରାଜ୍ୟରେ ପ୍ରବଳ ଶୀତ ଲାଗି ରହୁଥିବା ରାଜ୍ୟର ସମସ୍ତ ଅଞ୍ଚଳରେ ଅନୁଭୂତ ହେଉଥିବା ଅସହ୍ୟ ଜାଡ଼ ହେଲେ ଏହି ମାତ୍ର କିଛି ଦିନ ହେବ ଶୀତର ପ୍ରକୋପ ଅଳ୍ପ ରହିଥିବା ବେଳେ ପୁଣି ଥରେ ରାଜ୍ୟକୁ ଶୀତ ଫେରିଛି। ସାଧାରଣତଃ ଲୋକମାନେ ଶୀତ ଦାଉରୁ ରକ୍ଷା ପାଇବାକୁ ନ୍ୟାୟ ପାଉଥିବା ଦେଖିବାକୁ ମିଳିଛି। ସେହିପରି ସହର ହେଉ କି ଗାଁ ସବୁଠି ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରୁଛନ୍ତି ଲୋକେ। ଚା ଦୋକାନରେ ମଧ୍ୟ ଗହଳି ଲାଗିଛି। ଶୀତୁଆ ସକାଳର ମଜା ନେବାକୁ ବିଭିନ୍ନ ସ୍ଥାନରେ ପର୍ଯ୍ୟଟକଙ୍କ ଗହଳି।